ଘରେ ଜଣଙ୍କୁ ସର୍ଦ୍ଦି ଜ୍ୱର ହେଲେ ଆଉ ଜଣଙ୍କୁ ହେଇଯାଏ, ସୋ ଗୋଟେ ଲୋକରୁ ଆଉ ଗୋଟେ ଲୋକ ପାଖକୁ ଟ୍ରାନ୍ସମିସନ୍ ହୁଏ। ଏଗୁଡ଼ା ହେଉଛି ଡ୍ରପଲେଟ୍ ଟ୍ରାନ୍ସମିସନ୍। ଡ୍ରପଲେଟ୍ ଟ୍ରାନ୍ସମିସନ୍ କାଶ ଛିଙ୍କ ଯେଉଁ ହେଉଛି ସେଇଥିରେ ସେଇ ଭାଇରସ୍ ଗୁଡ଼ା ଯାଉଛି। ସେଗୁଡ଼ା ଏଇ ଟେବୁଲରେ, ଚୌକିରେ, ଯେଉଁଠି ହାତ ବାହାରୁଛୁ ସେଠି ତଳେ ଭାଇରସ୍ଟା 7 ଦିନ ଖଣ୍ଡେ ବଞ୍ଚିକି ରହିପାରେ। ସୋ ଆମର ମେନ୍ ବ୍ୟାପିବା କମେଇ ହେବ ଯଦି ଯାହାକୁ ସର୍ଦ୍ଦି କାଶ ହୋଇଛି ସିଏ ବାହାରକୁ ଯିବନି, କାହାରେ କାଶିବନି, ଛିଙ୍କିବନି, ଲୋକଙ୍କଠୁ 1 ମିଟର ଦୂରରେ ରହିବ। ଆଉ ଯଦି କାଶ ଛିଙ୍କ ଆସିଲା ତାହେଲେ ଗୋଟେ ରୁମାଲ ଦେଇକି ତାକୁ କାଶିବ, ଛିଙ୍କିବ, ଯେମିତି ଯେଉଁ ଭାଇରସ୍ ଗୁଡ଼ା ନାକରୁ ପାଟିରେ ଅଛି ସେଗୁଡ଼ା ଯେମିତି ବାହାରେ ପଡ଼ିବନି। ଅନ୍ୟ ଲୋକ ଯେଉଁମାନଙ୍କୁ ଇନଫେକ୍ସନ୍ ହୋଇନି ସେମାନଙ୍କର ମେନ୍ ଦାୟିତ୍ୱ ହେଲା କି ଯେଉଁଠି ବି ହାତ ମାରିଲେ, ଯେମିତି ଡୋର୍ ହ୍ୟାଣ୍ଡେଲ୍ରେ ହାତ ମାରିଲେ, ଟେବୁଲ୍ରେ ହାତ ମାରିଲେ, ଚୌକିରେ ହାତ ମାରିଲେ, ଖଟରେ ହାତ ମାରିଲେ, ଯେଉଁଠି ହାତ ମାରିବ ତାପରେ ଆସିକି ହାତଟାକୁ ଡିସ୍ଇନଫେକ୍ଟ କରିବେ। ସୋ ଆମର ଆଜିକାଲି ଆଲକୋହଲ ସାନିଟାଇଜର ଅଛି, ସେଥିରେ ୟୁଜ୍ କଲେ 20 ସେକେଣ୍ଡ ଯାଏଁକେ ଭାଇରସ୍ ମରିଯିବ, ନହେଲେ ଯାଇକିନା ସାବୁନ ଆଉ ପାଣିରେ ଧୋଇବା କଥା। ସୋ ଯେତେବେଳକୁ ଯେଉଁଠି ହାତ ଲାଗୁଛି ନିଜେ ଆସିକିନା ହାତ ଧୋଇଦେବା କଥା। ଥାର୍ଡ଼ ହେଉଛି ଯଦି ଆପଣ ହାତ କେଉଁଠି ଲାଗିଛି ସେ ହାତଟାକୁ ନେଇକି ଆଖି କାନ ପାଟିରେ ଲଗେଇବେନି, ସେଠି ଭାଇରସ୍ ଥିବ ଯଦି ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ କେଉଁଠି ନିହାତି ଯିବା ଦରକାର ନାହିଁ, କ୍ରାଉଡ଼େଡ଼୍ ଏରିଆକୁ ଯିବେନି, କାହିଁକି କ୍ରାଉଡ଼େଡ଼୍ ଏରିଆରେ 100 ଲୋକରୁ କାହାକୁ ଗୋଟେ ଯଦି କରୋନା ଭାଇରସ୍ ହେଇଥିବ ଆପଣଙ୍କୁ ହେଇଯିବାର ସମ୍ଭାବନା ଅଛି। ସୋ ଅବିକା ଯେଉଁ ମେନ୍ ପ୍ରିକସନ୍ ହେଉଛି, ସରକାର ଯେଉଁ ସ୍କୁଲ ବନ୍ଦ କରିଦେଇଛନ୍ତି, ଥିଏଟର ବନ୍ଦ କରିଦେଇଛନ୍ତି, ସିନେମା ହଲ୍ ବନ୍ଦ କରିଦେଇଛନ୍ତି, ମଲ୍ ବନ୍ଦ କରିଦେଇଛନ୍ତି, ଏଇଟା ମୁଖ୍ୟ କାରଣ ହେଉଛି ଏଇଆ କି କାହାକୁ କରୋନା ଭାଇରସ୍ ଯଦି ହେଇଥିବ, ଗୋଟେ ଲୋକ ତା ପାଖକୁ ଗଲେ କି ଗୋଟେ କ୍ଲୋଜ୍ଡ ଏରିଆରେ ବହୁତ ଲୋକ ରହିଲେ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି। ସୋ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ସେଇଥିରେ ଆମେ ପୁରା ଭାରତରେ ସ୍ପ୍ରେଡ଼୍ଟାକୁ କମେଇ ପାରିବୁ।